କଳା ସାପ କହିଲେ ବି ଆମକୁ ଫରକ ପଡ଼ିବନି, କାରଣ ଆମେ ଜାଣିଛୁ କଂଗ୍ରେସ ବାଲାଙ୍କ ମତିଭ୍ରଷ୍ଟ ହୋଇଛି, ସେମାନେ ଜାଣିପାରୁନାହାନ୍ତି କ'ଣ କହୁଛନ୍ତି। ଏମିତି କିଛି କହି କଂଗ୍ରେସକୁ ବାଣ ମାରିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ସେ କଂଗ୍ରେସ ଅଧ୍ୟକ୍ଷ ଖାଡ଼ଗେଙ୍କୁ ସମାଲୋଚନା କରିଛନ୍ତି। ନିକଟରେ ଖାଡ଼ଗେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଳା ସର୍ପ ବୋଲି କହି ସମାଲୋଚନା କରିଥିଲେ। ଶାହା କହିଛନ୍ତି, କେବେ କଂଗ୍ରେସ ନେତା କହୁଛନ୍ତି ମୋଦି ତୁମର କବର ଖୋଳିବୁ, ସୋନିଆ ଗାନ୍ଧୀ କହୁଛନ୍ତି ମୌତ କା ସୌଦାଗର, ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି ନୀଚ ଜାତିର ଲୋକ। ଏସବୁ ଶୁଣିଲା ପରେ ଲାଗୁଛି କଂଗ୍ରେସର ମତିଭ୍ରଷ୍ଟ ହୋଇଛି। ସେମାନେ ମୋଦିଙ୍କୁ ଯେତେ ଅପବାଦ ଦେଲେ ବି ପଦ୍ମ ଫୁଟିଛି ଆଉ ଭଲରେ ଫୁଟିବ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ସେଠାକାର ରାଜନୀତି ପାଣିପାଗ ସେତେ ଉଷୁମ ହେବାର ଲାଗିଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଶୁକ୍ରବାର କର୍ଣ୍ଣାଟକ ଗସ୍ତ କରିଛନ୍ତି। ସ୍ଥାନୀୟ ଧାରୱାଡ଼ର ନବଲଗୁନ୍ଦ ବିଧାନସଭା ଆସନରେ ଜନସଭାକୁ ସମ୍ବୋଧନ କରି ସେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରଚଣ୍ଡ ସମାଲୋଚନା କରିଛନ୍ତି। ଶାହା କାଶ୍ମୀର ପ୍ରସଙ୍ଗରେ ମଧ୍ୟ ଏହି ସଭାକୁ କହିଛନ୍ତି, କଂଗ୍ରେସ 70 ବର୍ଷ ଧରି ଧାରା 370 ନ ହଟାଇବାକୁ ଯୋଜନା କଲା, ଯାହାର ସମର୍ଥନ କରିଥିଲେ ଜିଡିଏସ୍, ସାପା, ବସାପା, ତୃଣମୂଳ କଂଗ୍ରେସ ସମସ୍ତେ। କହିଥିଲେ ଏମିତି ହେଲେ କାଶ୍ମୀର ଉପତ୍ୟକା ରକ୍ତରଞ୍ଜିତ ହେବ। ଏବେ ଧାରା 370 ହଟିଯାଇଛି, କିନ୍ତୁ ବିରୋଧୀଙ୍କ କହିବା ମୁତାବକ ଏଠାରେ ରକ୍ତ ନଦୀ ବହି ନାହିଁ, ବରଂ ଆଗ ଅପେକ୍ଷା କାଶ୍ମୀର ସ୍ଥିତି ଏବେ ଭଲ। କଳା ସାପ କହିଲେ ବି ଆମକୁ ଫରକ ପଡ଼ିବନି, କାରଣ ଆମେ ଜାଣିଛୁ କଂଗ୍ରେସ ବାଲାଙ୍କ ମତିଭ୍ରଷ୍ଟ ହୋଇଛି, ସେମାନେ ଜାଣିପାରୁନାହାନ୍ତି କ'ଣ କହୁଛନ୍ତି। ଏମିତି କିଛି କହି କଂଗ୍ରେସକୁ ବାଣ ମାରିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ସେ କଂଗ୍ରେସ ଅଧ୍ୟକ୍ଷ ଖାଡ଼ଗେଙ୍କୁ ସମାଲୋଚନା କରିଛନ୍ତି। ନିକଟରେ ଖାଡ଼ଗେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଳା ସର୍ପ ବୋଲି କହି ସମାଲୋଚନା କରିଥିଲେ। ଶାହା କହିଛନ୍ତି, କେବେ କଂଗ୍ରେସ ନେତା କହୁଛନ୍ତି ମୋଦି ତୁମର କବର ଖୋଳିବୁ, ସୋନିଆ ଗାନ୍ଧୀ କହୁଛନ୍ତି ମୌତ କା ସୌଦାଗର, ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି ନୀଚ ଜାତିର ଲୋକ। ଏସବୁ ଶୁଣିଲା ପରେ ଲାଗୁଛି କଂଗ୍ରେସର ମତିଭ୍ରଷ୍ଟ ହୋଇଛି। ସେମାନେ ମୋଦିଙ୍କୁ ଯେତେ ଅପବାଦ ଦେଲେ ବି ପଦ୍ମ ଫୁଟିଛି ଆଉ ଭଲରେ ଫୁଟିବ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ସେଠାକାର ରାଜନୀତି ପାଣିପାଗ ସେତେ ଉଷୁମ ହେବାର ଲାଗିଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଶୁକ୍ରବାର କର୍ଣ୍ଣାଟକ ଗସ୍ତ କରିଛନ୍ତି। ସ୍ଥାନୀୟ ଧାରୱାଡ଼ର ନବଲଗୁନ୍ଦ ବିଧାନସଭା ଆସନରେ ଜନସଭାକୁ ସମ୍ବୋଧନ କରି ସେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରଚଣ୍ଡ ସମାଲୋଚନା କରିଛନ୍ତି। ଶାହା କାଶ୍ମୀର ପ୍ରସଙ୍ଗରେ ମଧ୍ୟ ଏହି ସଭାକୁ କହିଛନ୍ତି, କଂଗ୍ରେସ 70 ବର୍ଷ ଧରି ଧାରା 370 ନ ହଟାଇବାକୁ ଯୋଜନା କଲା, ଯାହାର ସମର୍ଥନ କରିଥିଲେ ଜିଡିଏସ୍, ସାପା, ବସାପା, ତୃଣମୂଳ କଂଗ୍ରେସ ସମସ୍ତେ। କହିଥିଲେ ଏମିତି ହେଲେ କାଶ୍ମୀର ଉପତ୍ୟକା ରକ୍ତରଞ୍ଜିତ ହେବ। ଏବେ ଧାରା 370 ହଟିଯାଇଛି, କିନ୍ତୁ ବିରୋଧୀଙ୍କ କହିବା ମୁତାବକ ଏଠାରେ ରକ୍ତ ନଦୀ ବହି ନାହିଁ, ବରଂ ଆଗ ଅପେକ୍ଷା କାଶ୍ମୀର ସ୍ଥିତି ଏବେ ଭଲ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।